ପ୍ରହାର ଉପରେ ପରିବା ପ୍ରହାର ଏକଥା କହିବାର ଏଇଥିପାଇଁ ଆମେ ଦର୍ଶକ ବନ୍ଧୁ କହୁଛୁ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ପରିବାର ଅହୁତୁକ ଦରଦାମ ବୃଦ୍ଧି ହେଇଛି ତାକୁ ନେଇକି ଏବେ ହାଣ୍ଡିଶାଳରେ ପରିବା ଦେଖିବାକୁ ମିଳୁନି। ଏବେ ଖାଉଟିଙ୍କୁ ଚିନ୍ତା ବଢ଼ିଯାଇଛି, ଖାଉଟିଙ୍କର ଚିନ୍ତା ବଢ଼ିଯାଇଛି ଯେ କ'ଣ ପରିବା କିଣିବେ, ଯାହାକୁ ଛୁଇଁବେ, ଆପଣ ଟମାଟୋ କଥା କୁହନ୍ତୁ, ବାଇଗଣ କଥା କୁହନ୍ତୁ, ଯେକୌଣସି ପରିବା କଥା କୁହନ୍ତୁ, ଏବେ ଶତକ ଛୁଇଁଛି। ସବୁଠୁ ବଡ଼ କଥା ଆମେ ଯେଉଁଠି ବର୍ତ୍ତମାନ ଅଛୁ, ଇଏ ହେଉଛି ବାଙ୍କି ମୁଖ୍ୟ ବଜାରର ଦୃଶ୍ୟ, ପରିବା ମାର୍କେଟର ଦୃଶ୍ୟ, ଯେଉଁଠୁ ପ୍ରତ୍ୟେକ ଦିନ ପନିପରିବା ଓଡ଼ିଶାର ଓଡ଼ିଶା ବଜାରକୁ ଯାଇଥାଏ, ଯେଉଁଠି ଓଡ଼ିଶା ବଜାରରେ ଏହାର ଚାହିଦା ଥାଏ, ଏଇଠାରୁ ହିଁ ପନିପରିବା ଭୁବନେଶ୍ୱର କଟକ ଭଳି ମହାନଗର ଗୁଡ଼ିକୁ ଯାଇଥାଏ। ଆଜି ବାଙ୍କି ଭଳି ଜାଗାରେ ଲୋକେ ଏଠି ଖାଉଟି ହନ୍ତସନ୍ତ ହେଉଛନ୍ତି ପରିବା ଟିକିଏ କିଣିବା ପାଇଁ। ତେବେ ଆମ ସହିତ ଏ ଅଞ୍ଚଳର କିଛି ବୁଦ୍ଧିଜୀବୀ ଅଛନ୍ତି, ଆସିଥିଲେ ପରିବା କିଣିବା ପାଇଁ। ଆଜ୍ଞା, ମୁଁ ଦେଖୁଥିଲି ଆପଣ ଯାଇଥିଲେ ପରିବା କିଣିବା ପାଇଁ, ଏ ଫେରି ଆସିଲେ ଲଙ୍କା କିଣିଲି ଆଉ କ'ଣ। ତ ଲଙ୍କା ଅହେତୁକ ରେଟ୍ ହେଇଛି, ବର୍ତ୍ତମାନ ଲଙ୍କା ହେଇଛି 120 ଟଙ୍କା, 30 ଟଙ୍କା ଥିଲା ଅଳ୍ପ କମିଛି 20 ଟଙ୍କା। 120 ଟଙ୍କା କେଜି 200 ଟଙ୍କା, 200 ତ ଆଉ ସବୁ ତ କିଛି ନାହିଁ। ବାଇଗଣ ତ 80 ଟଙ୍କା, ଆଉ ସବୁ ରେଟ୍ ତ ହେଇଛି ଆଉ କ'ଣ। ଲଙ୍କା ନେଲେ ଘରକୁ ଅନ୍ୟ ପନିପରିବା ସେଟା ନେଇଯାଇଥିଲି, କାଲି ନେଇଯାଇଥିଲି, ଯେଉଁଠି 2 କେଜି ନେଉଥିଲୁ ସେଠି କେଜିଏ ନେଉଛୁ, ଯେଉଁଠି କେଜିଏ ନେଉଥିଲୁ ସେଠି ଅଧ କେଜିଏ ନେଉଛୁ, କମ୍ପ୍ରମାଇଜ୍ କରିକି ନେବାକୁ ପଡ଼ୁଛି ଆଉ କ'ଣ। କାରଣ କ'ଣ ଯେ ସରକାର ପଦକ୍ଷେପ ନେବା ହେଉଛି ଯେ ବହୁତ ଗୁଡ଼ାଏ ମାନେ ମାନେ ଏଇ ଯେଉଁ ଯେତେବେଳେ ରେଟ୍ଟା ବଢ଼ୁଛି ଏମାନେ ହୋର୍ଡ଼ିଂ କରିକି ତାକୁ ଅଧିକା ରେଟ୍ ଆଉ ଟିକିଏ ଅଧିକା ରେଟ୍ ବଢ଼େଇ ଦେଉଛନ୍ତି। ତେଣୁ ମୁଁ ମଝିରେ ତାଙ୍କର ଷ୍ଟକ୍ଟାକୁ ଭେରିଫାଏ ମାନେ କରିବା କଥା, ଆଉ ପିଆଜ ତ ଥିଲା 20 ଟଙ୍କା ଥିଲା, ପିଆଜ ବର୍ତ୍ତମାନ 30 ଟଙ୍କା ହୋଇଗଲା, ପିଆଜ ହଠାତ୍ ବଢ଼ିଯିବାର କିଛି କାରଣ ବି ନାହିଁ, ପିଆଜ ବଢ଼ିଗଲା। ତେଣୁ ସବୁ ତ ବଢ଼ିଯାଏ, ଗୋଟେ ରେଟ୍ ବଢ଼ିଲେ ମାନେ ତା ପାଖାପାଖି ସବୁ ବଢ଼େଇ ଦେଉଛନ୍ତି ଆଉ କ'ଣ। ମୋବାଇଲ ତ ଅଛି, ବିଭିନ୍ନ ମାନେ ବ୍ୟବସାୟ ସଂସ୍ଥା ସହିତ ଏମାନେ କଥାବାର୍ତ୍ତା କରିକି, ହଁ କଳାବଜାରୀ ହେଉଛି, ସେମାନେ କଥାବାର୍ତ୍ତା ହୋଇଯାଉଛନ୍ତି, କେତେ ତୁମର ରେଟ୍ ଅଛି, ସିଏ କହିଲା ଏତିକି ଟଙ୍କା ରେଟ୍, ସେ ଅନୁସାରେ ଏମାନେ ହାଇକ୍ କରୁଛନ୍ତି ଆଉ କ'ଣ। ତେଣୁ ଆମେ କଷ୍ଟମର ଛୋଟମୋଟ ହେବା କଥା ଆଉ କ'ଣ। ଯାହା ମୋ ସହିତ ଆଲୋଚନା କରୁଥିଲେ ବୁଦ୍ଧିଜୀବୀ ଜଣେ, ତ ନିହାତି ଭାବରେ ଗୋଟେ ପ୍ରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ଏବେ ଖାଉଟି ଉପରେ ଗୋଟେ ପ୍ରକାର ମୁସ୍କିଲ ହୋଇଯାଇଛି, କାହିଁକିନା ପ୍ରତ୍ୟେକ ପରିବା ଏବେ 100 ଛୁଇଁଛି। ଏହାର ବିଭିନ୍ନ କାରଣ ଆମ ସହିତ ଆଲୋଚନା କରୁଥିଲେ, କଳାବଜାରୀ କଥା କୁହନ୍ତୁ, ବା ଏଠି ଶୀତଳ ଭଣ୍ଡାର କଥା କୁହନ୍ତୁ, ବା ଯେଉଁ ମୌସୁମୀ ବର୍ଷା ଅଦିନିଆ ବର୍ଷା ନିଶ୍ଚିତ ଭାବରେ ନଷ୍ଟ କରିଛି ପନିପରିବାକୁ, ତ ଚାଷୀ ନିଶ୍ଚିତ ଭାବରେ ଉତ୍ପାଦନ କମ୍ ହେଉଛି। ତେବେ ସବୁଠୁ ବଡ଼ କଥା ଯଦି ଆମେ କହିବା ଏଇ ଯେଉଁ ରେଟ୍ ବର୍ତ୍ତମାନ ବଢ଼ୁଛି ବା ଯେଉଁ ଦରଦାମ ବୃଦ୍ଧି ହେଉଛି, ଆକୁ ନେଇକି ମଧ୍ୟ କଳାବଜାରୀ ହେବାର ଯଥେଷ୍ଟ ସମ୍ଭାବନା ଅଛି। ତେବେ ଯିବା ଆମେ ଆଉ କିଛି ପନିପରିବା ଦୋକାନରେ ମଧ୍ୟ ପହଞ୍ଚିଛୁ, ପରିବା ଦୋକାନରେ ଦେଖିପାରୁଥିବେ ସବୁ ପରିବା ବର୍ତ୍ତମାନ ଅଛି, କିନ୍ତୁ ଲୋକମାନେ ଯେଉଁମାନେ କି ରେଟ୍ରେ ଶୁଣି ଏବେ ଦରଦାମ ବୃଦ୍ଧି ସକାଶେ ଯିଏ ଅଧିକା ନେଉଥିଲେ ଏବେ କମ୍ ନେଉଛନ୍ତି ଘରକୁ, ଗୋଟେ ପ୍ରକାର ସମସ୍ତେ ହଇରାଣ ହେଉଛନ୍ତି ଦରଦାମ ବୃଦ୍ଧିକି ନେଇକି। ଯିବା କେତେ ପଇସା କ'ଣ କେଉଁଟା କେତେ ରେଟ୍ରେ ବିକ୍ରି ହେଉଛି ଦୋକାନ ଭାଇଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ 120 ବିକା ହେଉଛି, ଟମାଟୋ ଆସୁନି ତ ବାହାରୁ, ଆଉ ଅଛି 70 ଟଙ୍କା, ଭେଣ୍ଡି ଅଛି 40, କାକୁଡ଼ି 40, ପୋକରା ବାଇଗଣ 20 ଟଙ୍କା କିଲୋ, ତାପରେ ଆମର ଜହ୍ନି ବି ବିକା ହେଉଛି 40 ଟଙ୍କା, ଲଙ୍କା ହଁ ଥିଲା 100 ଟଙ୍କା ବର୍ତ୍ତମାନ 70 ଟଙ୍କା, ଭେଣ୍ଡି ଥିଲା 50 ଟଙ୍କା 60 ବର୍ତ୍ତମାନ 40, ଜହ୍ନି ଥିଲା 50 ବର୍ତ୍ତମାନ 30-40, ଲଙ୍କା ଥିଲା ଲଙ୍କାଟା କମିଛି ଥିଲା 125 ଟଙ୍କା ବର୍ତ୍ତମାନ 120 ଟଙ୍କା, ହଁ 160 କିଣା ହେଉଛି, 200 ଟଙ୍କା ବିକା ହେଉଛି। ବେପାର ସେମିତି ଟିକେ ମାନ୍ଧା ଅଛି, ରେଟ୍ ଟିକେ ଉଚ୍ଚା ରହୁଛି, ତେଣୁ ଲୋକ ରେଟ୍ ଉଚ୍ଚା ରହିବାରୁ ଲୋକମାନେ ଟିକେ ପନିପରିବା କିଣିବାକୁ ଟିକେ କୁଣ୍ଠାବୋଧ କରୁଛନ୍ତି। ଯାହା ହେଲେ ଆଗକୁ ଯେଉଁ ରେଟ୍ ଥିଲା 80 ଟଙ୍କା 90 ଟଙ୍କା ବାଇଗଣ, ବାଇଗଣ ବର୍ତ୍ତମାନ ଟିକେ 70 ଟଙ୍କାକୁ ଆସିଛି, ଲଙ୍କା 250 ଟଙ୍କା ଥିଲା, ଲଙ୍କା 150 ଟଙ୍କାକୁ ଆସିଛି, ପନିପରିବା ରେଟ୍ ଟିକେ ବର୍ତ୍ତମାନ ଟିକେ କମିଛି। ନାଇଁ ଏବେ ଟିକେ ଲୋକମାନଙ୍କୁ କିଣିବାକୁ ଆଉ ପାଳିଏ ଦୀପାଳି ପରେ ଟିକେ ଲୋକମାନେ ପନିପରିବା କିଣିବାକୁ ଉତ୍ସାହିତ ଟିକେ ରହିବେ, ତେଣୁ ବାଙ୍କି ବଜାର ଟିକେ ଆଉ ଗୋଟେ ସପ୍ତାହ ପରେ ରେଟ୍ ଟିକେ କମି ଆସିବ ଆଉ। ବର୍ତ୍ତମାନ ଯେହେତୁ ଅଳ୍ପ କିଛି ଦର କମିଛି, କିନ୍ତୁ ଯାହା କମିଛି ତାହା ମଧ୍ୟ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏବେ ବି ଚାଷୀଙ୍କ ରେଟ୍ କଥା ଯଦି କହିବା, ଦରଦାମ କଥା କହିବା, ତ ନିହାତି ଭାବରେ ସେଇ ଆକାଶ ଛୁଆଁ ଅଛି, ଲୋକ ବା ଖାଉଟିମାନେ ବି କିଣିବା ନିଶ୍ଚିତ ଭାବରେ ଗୋଟେ ପ୍ରକାର ବାଧା ସୃଷ୍ଟି ହେଇଛି। ଆଉ ଗୋଟିଏ ପାଳି କିମ୍ବା ଦୁଇ ପାଳି
ଏ ବଜାର ପୁଣି ଚାଲିଲେ ନିହାତି ଭାବରେ ଏଇ ଆମଦାନୀ ବଢ଼ିବ ଏବଂ ଲୋକ ଯେଉଁ ଖାଉଟି ଯେଉଁ କିଣୁଥିଲେ ଯେଉଁ ଦର ବୃଦ୍ଧି ହୋଇଥିଲା ଦରରେ ନିଶ୍ଚିତ ଭାବେ ନିୟନ୍ତ୍ରଣ ଆସିବ। କଟକ ଜିଲ୍ଲା ବାଙ୍କୀ ମୁଖ୍ୟ ବଜାରରୁ କାନ୍ତଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।